ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କବିତାର ପରିସରକୁ। ଆଜିର କବିତାର ଶୀର୍ଷକ ନିଃସର୍ତ୍ତ ସମ୍ପର୍କ ମା। ବିଧାତାର ସୃଜନରେ, ବିଧାତାର ସୃଜନରେ, ସୃଜନୀର ସ୍ୱରରେ ବିପଦ ଆପଦେ ସ୍ୱତଃସ୍ଫୂର୍ତ୍ତେ ଅନ୍ତରରୁ ଏକ ସ୍ୱର ଜାଗି ଉଠେ, ସେହି ନିଃସର୍ତ୍ତ ସମ୍ପର୍କର ସ୍ୱର ମା। ସ୍ୱଳ୍ପ ଅକ୍ଷର, ସ୍ୱଳ୍ପ ଅକ୍ଷର ଅର୍ଥ ବ୍ୟାପକ, ଆକାଶଠୁ ବ୍ୟାପ୍ତ ତା ସ୍ନେହର ପଣତ। ଆବେଗ ନିବିଡ଼ ନିସ୍ୱାର୍ଥ ପରଶ, ପ୍ରତିଟି ନିଶ୍ୱାସ ଲୋଡ଼େ ତା ସ୍ପନ୍ଦନ, ଅମୃତ ଚିନ୍ତନର ରାହା ସେ ମୋ ମା। ଶବ୍ଦ ପାଏ ନାହିଁ ରଚିବାକୁ ତାର, ଶବ୍ଦ ପାଏ ନାହିଁ ରଚିବାକୁ ତାର, ତା ନାମର ଗାଥା, ଆଶିଷ ଭରା ତା ହସ୍ତ ଛାୟା, ଆଶିଷ ଭରା ତା ହସ୍ତ ଛାୟା, କେବେ ନିର୍ଭୟ ହୋଇ ବାଟ ଚାଲିବାର ଆଶ୍ରା। ନିଃସର୍ତ୍ତ ସମ୍ପର୍କର ସ୍ୱର ମା। ନା କିଛି ମାଗିପାରେ, ନା କିଛି ମାଗିପାରେ, ନା କିଛି ପାଇବାର ଆଶା ରଖେ, କେବଳ ଦେଇପାରେ ଯାହା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍ନେହର ଭାଷା। ନିଃସର୍ତ୍ତ ସମ୍ପର୍କର ସ୍ୱର ମା। ନିଃସର୍ତ୍ତ ସମ୍ପର୍କର ସ୍ୱର ମା। ଧନ୍ୟବାଦ।